ପ୍ରିୟ ବନ୍ଧୁଗଣ, ଆମ ଭାରତ ଦେଶରେ ବର୍ତ୍ତମାନ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ ଆଜି ଲୋକମାନଙ୍କୁ ଧର୍ମାନ୍ତୀକରଣ ନାଁରେ ମିଥ୍ୟା ଆରୋପ, ମିଥ୍ୟା ଅଭିଯୋଗ ଲଗେଇ ଲୋକମାନଙ୍କୁ ମାରି ଦିଆଯାଉଛି। ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଦିଆଯାଉଛି। ଲୋକମାନଙ୍କ ପ୍ରତି ନିର୍ଯାତନା କରି ଦିଆଯାଉଛି। ଲୋକମାନଙ୍କୁ ମିଥ୍ୟା ଆରୋପ ଲଗେଇ ମିଥ୍ୟା ଏଫଆଇଆର ଦିଆଯାଉଛି। ଅର ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରନ୍ତି, ସତ୍ୟ ଈଶ୍ୱରଙ୍କ ବିଷୟରେ ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କ ପ୍ରତି ଆଜି ତାଡ଼ନା ଲାଗିଛି। ଆଜି ସେହି ସାଧୁ ସନ୍ଥମାନଙ୍କ ପ୍ରତି ତାଡ଼ନା ଲାଗିଛି। ମୋ ପରି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସୁସମାଚାର ପ୍ରଚାର କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରନ୍ତି, ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଯେଉଁମାନେ ପ୍ରଚାର କରନ୍ତି, ସେମାନଙ୍କୁ ଆଜି ଆମର ଭାରତ ଦେଶର କେତେକ ଲୋକମାନେ ମିଥ୍ୟା ଆରୋପ ଦେଇ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, ମାରୁଛନ୍ତି। ପୁଣି କହୁଛନ୍ତି ଯେ ଏହି ଲୋକମାନେ ଯୀଶୁଙ୍କ ବିଷୟରେ ପ୍ରଚାର କରି ଲୋକମାନଙ୍କର ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏହି ଲୋକମାନେ ଯୀଶୁଙ୍କର ସୁସମାଚାର ପ୍ରଚାର କରି, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରି ଭାରତୀୟ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହିପରି ବର୍ତ୍ତମାନ ଆମ ଭାରତ ଦେଶରେ ଚାଲିଛି। ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ। ଏଥିପାଇଁ ମୁଁ ଗୋଟିଏ ବିଷୟ ଚିନ୍ତା କଲି ଯେ ଆଜିଠାରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ନ କରି ସେଇ ଲୋକମାନଙ୍କର କହିବା ଅନୁସାରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ ଲୋକମାନେ ଧର୍ମାନ୍ତୀକରଣର ମିଥ୍ୟା ଆରୋପ ଲଗାଉଛନ୍ତି, ମାଡ଼ ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ହଁ, ଜେଲରେ ପୁରେଇ ଦେଉଛନ୍ତି। ଏଥିପାଇଁ ମୁଁ ଗୋଟିଏ ବିଷୟ ଚିନ୍ତା କଲି, ଆଜିଠାରୁ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ନ କରି ସେଇ ଲୋକମାନେ ଯାହା ଚାହୁଁଛନ୍ତି ଯେ ଆମେ ସେଇ ଲୋକମାନଙ୍କର କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ପ୍ରଚାର କରିବା। ଏଥିପାଇଁ ମୁଁ ମଧ୍ୟ ମନରେ ନିଷ୍ପତ୍ତି ନେଲି। ମନରେ ଗୋଟେ ମୁଁ ନିର୍ଣ୍ଣୟ କଲି ଯେ, ଚିନ୍ତା କଲି ଯେ ଆଉ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ନ କରି କିଛି ଦିନ, ଯେପର୍ଯ୍ୟନ୍ତ ଏ ପରିସ୍ଥିତି ସୁଧୁରି ନଯାଏ, ସେ ପର୍ଯ୍ୟନ୍ତ କିଛି ଦିନ କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ପ୍ରଚାର କରିବି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ମୁଁ କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ପ୍ରଚାର କରିବାକୁ ଯାଉଛି। ଦୟାପୂର୍ବକ ମୋର ପ୍ରଚାରକୁ ଶୁଣନ୍ତୁ। ମୁଁ ଧର୍ମ ପରିବର୍ତ୍ତନ କରୁନାହିଁ। ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ ଧର୍ମ ପରିବର୍ତ୍ତନ ହେଇଯାଉଛି, ଖ୍ରୀଷ୍ଟିଆନ ଧର୍ମ ବିଷୟରେ, ବାଇବଲର ଈଶ୍ୱର, ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱରଙ୍କ ବିଷୟରେ, ପବିତ୍ର ଈଶ୍ୱରଙ୍କ ବିଷୟରେ, ଧାର୍ମିକ ଈଶ୍ୱରଙ୍କ ବିଷୟରେ, ପ୍ରେମମୟ, ମଙ୍ଗଳମୟ, କ୍ଷମାମୟ, ଦୟାମୟ, କରୁଣାମୟ, ଅନୁଗ୍ରହର ଆକର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ ଲୋକମାନେ ଭୁଲ ବୁଝୁଛନ୍ତି। ଲୋକମାନଙ୍କର ଭୁଲ ବୁଝାମଣା, ଲୋକମାନେ ମିଥ୍ୟା ଆରୋପ କରୁଛନ୍ତି। କହୁଛନ୍ତି, ଇଏ ଯୀଶୁଙ୍କ ବିଷୟରେ ପ୍ରଚାର କରୁଛି, ଖ୍ରୀଷ୍ଟିଆନ ଧର୍ମ ବିଷୟରେ ପ୍ରଚାର କରୁଛି। ଏଥିପାଇଁ ଲୋକମାନେ ରାଗୁଛନ୍ତି, ଗାଳି କରୁଛନ୍ତି। ଏଥିପାଇଁ ମୁଁ ଗୋଟିଏ ନିଷ୍ପତ୍ତି ନେଲି। ଆଉ ମୁଁ ଅଳ୍ପ ଦିନ, କିଛି ଦିନ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର ନ କରି କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ପ୍ରଚାର କରିବି। କାଳେ ଏହି ଲୋକମାନେ, ଯେଉଁମାନେ ଆଜି ରାଗୁଛନ୍ତି, କାଳେ ଏମାନେ ହୁଏତ ଖୁସି ହୋଇପାରିବେ, ଯେହେତୁ ଏହି ଲୋକମାନଙ୍କର ଦେବୀ ଦେବତାମାନଙ୍କ ବିଷୟରେ ମୁଁ ପ୍ରଚାର କରିବି। ଏଥିପାଇଁ ଦୟାପୂର୍ବକ ଏହି ସୁନ୍ଦର ପ୍ରଚାରକୁ ଶୁଣନ୍ତୁ। ଆମର ଈଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବଲ, ଆମର ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟମ୍ଭୁ ପରମେଶ୍ୱର, ଏକମାତ୍ର ପରମ ପିତା ପରମେଶ୍ୱର, ଏକମାତ୍ର ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱର ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଗୋଟିଏ କଥା କହନ୍ତି। ସେ ବାରମ୍ବାର ଏଇ କଥା କହନ୍ତି କି ଜଗତରେ ଯେତେ ବି କାଳ୍ପନିକ ଦେବୀ ଦେବତା ଅଛନ୍ତି, ମଣିଷ ତିଆରି, ମଣିଷର ହସ୍ତକୃତ ନିର୍ମିତ ଯେତେ ବି ଦେବୀ ଦେବତା ଅଛନ୍ତି, ଯେତେ ବି କାଳ୍ପନିକ ଦେବୀ ଦେବତା, ଭିନ୍ନ ଭିନ୍ନ ପଶୁ ପକ୍ଷୀ, ସରୀସୃପ ଇତ୍ୟାଦି ଭିନ୍ନ ଭିନ୍ନ ଜୀବଜନ୍ତୁର ଆକୃତି ବିଶିଷ୍ଟ, ରୂପ ବିଶିଷ୍ଟ ଯେତେ ଦେବୀ ଦେବତା ଅଛନ୍ତି, ଗାଈ, ଗୋରୁ, ଗଧ, ଛେଳି, ମେଣ୍ଢା, କୁକୁର, ବିଲେଇ, ପୁଣି ବାଘ, ହାତୀ, ଘୋଡ଼ା ଇତ୍ୟାଦି ଇତ୍ୟାଦି ରୂପ ରଙ୍ଗରେ ଯେତେ ଦେବୀ ଦେବତା ଅଛନ୍ତି, ପୁଣି ସାପ, ବିଛୁ, କଙ୍କଡ଼ା, ବେଙ୍ଗ, ସରୀସୃପ, ଏଣ୍ଡୁଅ, ଝିଟିପିଟି ଇତ୍ୟାଦି ଇତ୍ୟାଦି ସରୀସୃପ ମାନଙ୍କ ବେଶରେ, ରୂପ ରଙ୍ଗରେ ଯେତେ କାଳ୍ପନିକ ଦେବୀ ଦେବତା ଅଛନ୍ତି, ଏ ସମସ୍ତ ଦେବୀ ଦେବତା ମଣିଷର ମନ ଗଢ଼ା, ମଣିଷର ଅଜ୍ଞାନତା, ମଣିଷର ମୂର୍ଖତା, ମଣିଷର ସମ୍ପୂର୍ଣ୍ଣ ଅବିବେକ କାର୍ଯ୍ୟର ମନଗଢ଼ା କାହାଣୀ। ଏ ସମସ୍ତ କାଳ୍ପନିକ, ଏ ସମସ୍ତ ମିଥ୍ୟା, ଏ ସମସ୍ତେ ଈଶ୍ୱର ନୁହନ୍ତି। ଏ ଦୁନିଆରେ ଯେତେ ବି କାଳ୍ପନିକ ଦେବୀ ଦେବତା ଅଛନ୍ତି, ସମସ୍ତେ ମିଥ୍ୟା, ବ୍ୟର୍ଥ, ନିରର୍ଥକ। ପୁଣି ସମସ୍ତ ଦେବୀ ଦେବତା ଯେତେ ବି ଅଲଗା ଅଲଗା ଅସଂଖ୍ୟ କୋଟି କୋଟି ରୂପ, ରଙ୍ଗର, ଆକୃତିର ଦେବୀ ଦେବତା ଆଜି ମଣିଷ ନିଜ ହାତରେ ପଥର, ମାଟି, ସିମେଣ୍ଟ, ବାଲି, ଗୋଡ଼ି, ଇଟା, ପୁଣି ପ୍ଲାଷ୍ଟିକ, ପୁଣି ଲୁହା, ପୁଣି ଭିନ୍ନ ଭିନ୍ନ ଧାତୁ ପଦାର୍ଥ ଦ୍ୱାରା ନିର୍ମାଣ କରିକି ଭିନ୍ନ ଭିନ୍ନ ରଙ୍ଗ ଦେଉଛି, ଡିଜାଇନ କରୁଛି, ଏ ସମସ୍ତେ ଅନ୍ଧ, ମୂକ, ବଧିର। ଏ ସମସ୍ତ କାଳ୍ପନିକ, ମନଗଢ଼ା, ମଣିଷର ହସ୍ତ ନିର୍ମିତ, ରେଡ଼ିମେଡ୍, ହ୍ୟାଣ୍ଡମେଡ୍, ମେନମେଡ୍ ଯେତେ ସବୁ ଦେବୀ ଦେବତା ଅଛନ୍ତି, ଏ ସମସ୍ତ ଦେବୀ ଦେବତା ମିଥ୍ୟା, ବ୍ୟର୍ଥ, ଅନର୍ଥ, ମୂଲ୍ୟହୀନ, ବିକଳାଙ୍ଗ, ଅନ୍ଧ, ମୂକ, ବଧିର, ବିକଳାଙ୍ଗ, ସମ୍ପୂର୍ଣ୍ଣ ବିକଳାଙ୍ଗ। ଏଇ କାଳ୍ପନିକ ଦେବୀ ଦେବତା ମାନେ ନା ଦେଖିପାରନ୍ତି, ନା କହିପାରନ୍ତି, ନା ଶୁଣିପାରନ୍ତି, ନା ହଲି ପାରନ୍ତି। ଏମାନଙ୍କର ଆଖି ତ ଅଛି, ଦେଖିପାରନ୍ତି ନାହିଁ। କାନ ତ ଅଛି, ଶୁଣିପାରନ୍ତି ନାହିଁ। ମୁଖ ତ ଅଛି, ଆପଣଙ୍କ ଭଳି, ମୋ ଭଳି ସୁନ୍ଦର ସ୍ୱର, ମିଠା ମିଠା ସ୍ୱର କଥା କହିପାରନ୍ତି ନାହିଁ। ନାକ ତ ଅଛି, ଆଘ୍ରାଣ କରିପାରନ୍ତି ନାହିଁ। ହାତ ତ ଅଛି, ହଲି ପାରନ୍ତି ନାହିଁ। ଗୋଡ଼ ତ ଅଛି, ଚାଲି ପାରନ୍ତି ନାହିଁ। ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ହେଲେ 4, 5 ଜଣ, 10 ଜଣ କିମ୍ବା ବେଳେବେଳେ ବଡ଼ ମୂର୍ତ୍ତି ହେଲେ ଆଉ ଟ୍ରକରେ କିମ୍ବା ଟ୍ରାକ୍ଟରରେ ଏମାନଙ୍କୁ ନେବାକୁ ପଡ଼ୁଛି। ତେଣୁ ଏହି ସମସ୍ତ ଯେତେ ଦେବୀ ଦେବତା କାଳ୍ପନିକ ପଥର, କାଷ୍ଠ ଏବଂ ଧାତୁ ପଦାର୍ଥର ନିର୍ମିତ, ପୁଣି ଗାଈ ଗୋବର ଦ୍ୱାରା ଯେତେ କାଳ୍ପନିକ ଦେବୀ ଦେବତା ଆଜି ଦୁନିଆରେ ଆଜି ସୃଷ୍ଟି କରାଯାଉଛି, ଏ ସମସ୍ତେ ଅନ୍ଧ, ମୂକ, ବଧିର, ବିକଳାଙ୍ଗ, ନିଷ୍କର୍ମା, ପୁଣି ସମସ୍ତେ ଅଭିଶପ୍ତ। ଏହା ଆମମାନଙ୍କର ବାକ୍ୟ ପ୍ରକାଶ କରେ। ମୁଁ ନିଜ ମନରୁ କହୁନି, ଆମମାନଙ୍କର ଈଶ୍ୱରଙ୍କ ଧର୍ମଶାସ୍ତ୍ର ପବିତ୍ର ବାଇବଲ କହେ। ପୁଣି ଆମମାନଙ୍କର ସତ୍ୟ ପରମେଶ୍ୱର, ଜୀବନ୍ତ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥାକୁ ପ୍ରକାଶ କରୁଛନ୍ତି। ଏଥିପାଇଁ ଯଦି ଆପଣ ଆହୁରି ଅଧିକରୁ ଅଧିକ ଏଇ କାଳ୍ପନିକ ଦେବୀ ଦେବତା, ଯେଉଁ ଦେବୀ ଦେବତା ସମ୍ପୂର୍ଣ୍ଣ ବିକଳାଙ୍ଗ, ଅନ୍ଧ, ମୂକ, ବଧିର, ନିଷ୍କର୍ମା, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଯାହାକୁ କୁହାଯାଏ, ଏଇ ଦେବୀ ଦେବତାମାନଙ୍କ ବିଷୟରେ ଯଦି ଆହୁରି ଅଧିକ, ଆହୁରି ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର ହେଲା 8754054789। ଆଉ ଗୋଟିଏ ନମ୍ବର 9677486631। ଧନ୍ୟବାଦ। କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ଶୁଣିବା ସକାଶୁ ବହୁତ ବହୁତ ଧନ୍ୟବାଦ। ଆହୁରି କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ଆହୁରି ପ୍ରାଞ୍ଜଳ ଭାବରେ ଅଧିକ ସୂକ୍ଷ୍ମ ରୂପେ ଜାଣିବା ପାଇଁ ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର, ପ୍ରଣାମ।